ଓଡ଼ିଶା ଆମର ଗୋ ବ୍ୟାକ୍ ଆନ୍ଧ୍ର କହିବିନି, ହଁ ମୋ ମାଟିରେ ଆନ୍ଧ୍ର ପଶିବ ଆମେ କରିଦେବୁ, ଗୋ ବ୍ୟାକ୍ ଆନ୍ଧ୍ରା। ଆମେ ଯାଉଛୁ କୋଠିଆ, ଏ ବାଇ ଇଲେକ୍ସନ୍ ସାରିକିରି ଆର ମାସ 20-25 ଗୋଟେ ଦଳ ଏକାଠି ଯାଉଛୁ, ଷ୍ଟଡି କରିବୁ ପ୍ରକୃତ କ'ଣ କୋଟିଆ ଅଞ୍ଚଳ ଆନ୍ଧ୍ର ପ୍ରବେଶ କରିଛି ନା ନାହିଁ, ପଟା ଦେଇଛି ନା ନାହିଁ, ସ୍କୁଲ ଘର କରିଛି ନା ନାହିଁ, ରେସନ୍ କାର୍ଡ଼ ଦେଇଛି ନା ନାହିଁ, BPL କାର୍ଡ଼ ଦେଇଛି ନା ନାହିଁ, ଏବଂ ବାର୍ଦ୍ଧକ୍ଷମତା ଦେଇଛି ନା ନାହିଁ, ସବୁ ଷ୍ଟଡି କରି ସରକାରକୁ ରିପୋର୍ଟ ଦେବୁ, ବିରାଟ ଆନ୍ଦୋଳନ କରିବୁ। ଆମେ ଇଞ୍ଚେ ଜମି ଆମ ଓଡ଼ିଶା କୋଟିଆର ଆନ୍ଧ୍ରକୁ କେବେ ପ୍ରବେଶ କରାଇ ଦେବୁନି। ଆମେ ଯାଉଛୁ, ଏଥର ସନ୍ଦେହ ଅଛି ଓଡ଼ିଶା ଆମର ଗୋ ବ୍ୟାକ୍ ଆନ୍ଧ୍ର କହିବିନି, ହଁ ମୋ ମାଟିରେ ଆନ୍ଧ୍ର ପଶିବ ଆମେ କରିଦେବୁ, ଗୋ ବ୍ୟାକ୍ ଆନ୍ଧ୍ରା, ଗୋ ବ୍ୟାକ୍ ୱେଷ୍ଟବେଙ୍ଗଲ, ଗୋ ବ୍ୟାକ୍ ଝାଡ଼ଖଣ୍ଡ। ଏ ତିନିଟା ରାଜ୍ୟ ପ୍ରବେଶ କରିଛି, ଗୋଟାଏ ନୁହଁ, ନିଶ୍ଚୟ ଗୋ ବ୍ୟାକ୍ କହିବୁ।